ଅରବିନ୍ଦ କେଜରିୱାଲଜୀଙ୍କୁ ଅଭିନନ୍ଦନ ଦେବା ପାଇଁ ଏଠି ଗୋଟେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି କଂଗ୍ରାଚୁଲେସନ୍ସ ଟୁ ମିଷ୍ଟର ଅରବିନ୍ଦ କେଜରିୱାଲ ଦେଇଛୁ। ଯେମିତିକି ଦିଲ୍ଲୀରେ ଆଜି ବହୁଳ ମାତ୍ରାରେ ଅରବିନ୍ଦ କେଜରିୱାଲ ଜିତିଛନ୍ତି, ତେଣୁ ଆମେ ତାଙ୍କୁ ଅଭିନନ୍ଦନର ବାର୍ତ୍ତା ଦେବା ପାଇଁ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍କଲ୍ପଚର୍ଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚର୍ଟି, 5 ଘଣ୍ଟା ଲାଗିଲା ଆମ ସ୍କଲ୍ପଚର୍ଟି ତିଆରି କରିବା ପାଇଁ।